ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଏକ ବସ୍ ଆସିଛି, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ଏଠାରେ ଆମକୁ ସାଇବର ସିକ୍ୟୁରିଟି, ୱେବ୍ ଡିଜାଇନିଂ ଏପରି ଅନେକ ମଲ୍ଟିପୁଲ୍ କୋର୍ସ ଶିଖାହେଉଛି। ଆମେ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଚିରପ୍ରକୃତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଅଭିନବ ପ୍ରୟାସକୁ ମୁଁ ସ୍ୱାଗତ କରୁଛି। ଏବଂ ଆଜ୍ଞା, ଏହାଦ୍ୱାରା ଆମେ ଆମ ଫ୍ୟୁଚର୍ରେ ଆମ ପାଠପଢ଼ା ସରିଲା ପରେ ଯଦି ବେରୋଜଗାର ବି ରହିପାରିବୁନି, ନିଜ ସ୍କିଲ୍ ଦ୍ୱାରା ଆମେ ନିଜେ ରୋଜଗାରୀ ହୋଇପାରିବୁ, ଘର ଚଳାଇପାରିବୁ, ଏପରି ବହୁତ କିଛି ଆମେ କରିପାରିବୁ। ପ୍ରାୟ 50-60 ଜଣ ଛାତ୍ରଛାତ୍ରୀ ଏଠାରେ ଟ୍ରେନିଂ ନେଇ ସାରିଲାଣି, ଆହୁରି ବି ଛାତ୍ରଛାତ୍ରୀ ଟ୍ରେନିଂ ନେବେ, ଚାଲିଛି ଏବେ ଆମର ଏହି ପ୍ରୟାସ ଏବେ ଚାଲିଛି। ଏହି କୋର୍ସ ବିଷୟରୁ ୱେବ୍ ଡିଜାଇନ୍, ସାଇବର ସିକ୍ୟୁରିଟି ଏହିସବୁ ବିଷୟରେ ଟ୍ରେନିଂ ନେଉଛୁ ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ କୋର୍ସ ମଧ୍ୟ ଅଛି, ଯାହାଦ୍ୱାରା ଆମେ ଠକାମିରେ ପଡ଼ିପାରିବା ନାହିଁ। ଆଜିକାଲି ତ ଅଧିକ ସାଇବର ଦ୍ୱାରା ଅଧିକ ଠକାମି ହେଉଛନ୍ତି ଏବଂ ଘରେ ବସିକି ବି ଆମେ ୱେବ୍ ଡିଜାଇନ୍ ମାଧ୍ୟମରେ ରୋଜଗାର କରିପାରିବା। ଏହା ହେଉଛି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଣ୍ଡ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ନୂଆ ପ୍ରୟାସ। ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସିଛି ସ୍କିଲ୍ ଡେଭଲପମେଣ୍ଟର ବସ୍ ଆସିଛି ଏବଂ ଆମକୁ ସାଇବର ସିକ୍ୟୁରିଟି ଆଉ ୱେବ୍ ଡିଜାଇନ୍ ଏମିତି ବହୁତ ଗୁଡ଼ିଏ କୋର୍ସ ଶିଖାଯାଉଛି। ତେଣୁ ଆମେମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଚିରପ୍ରକୃତ ଅଛୁ। ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଆମର ସ୍କିଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତ ମୁଁ ଅନୁଗୁଳର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର୍ ଅଛି, ଆଉ ଯେଉଁ ଏଇ ପ୍ରୋଗ୍ରାମ୍ ଚାଲିଛି ଯେଉଁଟାକି ଆମର ସ୍କିଲ୍ ଇଣ୍ଡିଆର ଚାଲିଛି, ଯେଉଁଟା ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍, ଯେଉଁଟାକି ପିଲାମାନେ ଏଥିରେ କମ୍ପ୍ୟୁଟର ଶିଖୁଛନ୍ତି, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଅନୁଯାୟୀ କୋର୍ସ ଅଛି, ଏଇ କୋର୍ସ କରିକି ସେମାନେ ସାର୍ଟିଫିକେଟ୍ ପାଉଛନ୍ତି ଆଉ ଜବ୍ ସହିତ ତାଙ୍କର ରିଲେଟ୍ ରହୁଛି, ଯେଉଁମାନେ କି ତାଙ୍କର ପଢ଼ା ସରିଲା ପରେ ସେମାନେ ଜବ୍ ପାଇଁ କିଛି ଅସୁବିଧାରେ ହେବେନି, ଯେଉଁଟା ଆରାମସେ ଜବ୍ ପକେଇ ପାରିବେ ଆଉ ଏଲିଜିବଲ୍ ହୋଇପାରିବେ। ଏଇ ଯେଉଁ ଆମର ଆଜି ହେଉଛି ତାଙ୍କର ଡେ ୱାନ୍, ଯେଉଁଥିରେ କି ଆମର 60+ ଟ୍ରେନିଂ ଅଲରେଡ଼ି ନେଇସାରିଲେଣି, ତ ଆମର ଆହୁରି 2 ପର୍ଯ୍ୟନ୍ତ ଟ୍ରେନିଂ ହେବ, ଆହୁରି ପିଲା ଅଛନ୍ତି ଟ୍ରେନିଂ ନେବେ ଆଉ ଏଥିରେ ସାଇବର ସିକ୍ୟୁରିଟି ଯେମିତି କୋର୍ସ ଅଛି, ତା'ପରେ ପ୍ରିପାରେସନ୍ ଟୁ ଆପ୍ରେଣ୍ଟିସ୍ ଆଣ୍ଡ ଜବ୍, ପର୍ସନାଲ୍ ସ୍କିଲ୍ ଡେଭଲପମେଣ୍ଟ, ୱେବ୍ ଡେଭଲପର୍, ୱେବ୍ ଡିଜାଇନିଂ, ଏମିତି ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ସେମାନେ ଯେଉଁଟା ଚୁଜ୍ କରିବେ, ତାଙ୍କର ଗୋଲ୍ ଯେଉଁଟା ଅଛି ସେଇ ହିସାବରେ ସେମାନେ ଟ୍ରେନିଂ ନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।